ଓଡ଼ିଶା ଜିକେ ୱାର୍ଲଡ଼ ଶୋକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଗୋଟିଏ କ୍ୱେଶ୍ଚିନ୍ ଆମେ କରିବା, ତାକୁ ଏକ୍ସପ୍ଲେନ୍ କରିକିରି କେଉଁଟି ସଠିକ୍ ଉତ୍ତର ଜାଣିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରାଯାଏ? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କେଉଁ ଉପକରଣଟି କନଭର୍ଟ କରେ, ରୂପାନ୍ତରଣ କରେ? ତ ଅପସନ୍ ଗୁଡ଼ିକ ଅଛି ରେକ୍ଟିଫାୟର, ଖରେ ମୋଟର, ଗରେ ଇନଭର୍ଟର, ଗରେ ଟ୍ରାନ୍ସଫର୍ମର। ଠିକ୍ ଅଛି, ଅପସନ୍ ଗୁଡ଼ିକ ଏକ୍ସପ୍ଲେନ୍ କରିବା କେଉଁଟି କ'ଣ ପାଇଁ ବ୍ୟବହାର କରାଯାଉଛି। ତାପରେ ଆମେ ଜାଣିପାରିବା କି କେଉଁଟି ଠିକ୍, କେଉଁଟି ଭୁଲ। ଏଠି ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ଅପସନ୍ କ। ଅପସନ୍ କରେ ଆପଣ ଦେଖିପାରୁଥିବେ ରେକ୍ଟିଫାୟର। ରେକ୍ଟିଫାୟରର କାମ ହେଲା ଅଲ୍ଟରନେଟିଂ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ ପରିବର୍ତ୍ତନ କରିବା। ଆପଣ ଜାଣିଥିବେ, କରେଣ୍ଟ ଦୁଇ, ବିଦ୍ୟୁତ ସ୍ରୋତ ଦୁଇ ପ୍ରକାରର। ଗୋଟେ ହେଲା ଅଲ୍ଟରନେଟିଂ କରେଣ୍ଟ, ଆଉ ଗୋଟେ ହେଲା ଡାଇରେକ୍ଟ କରେଣ୍ଟ, DC current. ତାପରେ ଇନଭର୍ଟର, ଏଇ ଅପସନ୍ କରେ ଦେଖିଥିବେ ଇନଭର୍ଟର। ଇନଭର୍ଟର ପୁଣି ସେଇ ଅପୋଜିଟ୍, ୟାର ଅପୋଜିଟ୍ ଡିରେକ୍ସନ୍, ପୁଣି କରେଣ୍ଟକୁ କନଭର୍ଟ କରେ, ଡିସି ଟୁ ଏସିରେ କନଭର୍ସନ୍ କରେ। ତାପରେ ହେଲା ଅପସନ୍ ଘ। ଅପସନ୍ ଘରେ ଟ୍ରାନ୍ସଫର୍ମର ଅଛି। ଟ୍ରାନ୍ସଫର୍ମର ସ୍ଥିର ଯନ୍ତ୍ର ଅଟେ। ଜାଣିଥିବେ, ଆପଣଙ୍କ ଘର ସାମ୍ନାରେ କି ଘର ପାର୍ଶ୍ୱରେ କି କେଉଁଠି ରାସ୍ତା କଡ଼ରେ ଦେଖିଥିବେ ବଡ଼ ବଡ଼ ଟ୍ରାନ୍ସଫର୍ମର। ସେ ଖାଲି ଟ୍ରାନ୍ସଫର୍ମର ରହିଥାଏ। ସେଥିରେ ବିଦ୍ୟୁତକୁ, ଭୋଲ୍ଟେଜକୁ ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ପରିବର୍ତ୍ତନ କରିଥାଏ। ପାରାମିଟର, ଭୋଲ୍ଟେଜ ପାରାମିଟରକୁ, ଠିକ୍ ଅଛି, ଭୋଲ୍ଟେଜ ପାରାମିଟରକୁ ସେ ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ, ଗୋଟିଏ ସ୍ତର ନାହିଁ, ଭୋଲ୍ଟେଜକୁ ବଢ଼ାଇଥାଏ, ଭୋଲ୍ଟେଜକୁ ଘଟାଇଥାଏ। ଟ୍ରାନ୍ସଫର୍ମର କାମ ହେଲା ଭୋଲ୍ଟେଜକୁ ବଢ଼ାଇଥାଏ, ଭୋଲ୍ଟେଜକୁ କମାଇଥାଏ। ଏହାର କାମ ଇଏ। କିଛି ବି ତା'ର ଯାନ୍ତ୍ରିକ ଶକ୍ତି ନାହିଁ। କିଛି ବି ଗତିଶୀଳ କରିବା ପାଇଁ ତା'ର କିଛି ଯନ୍ତ୍ର ନାହିଁ। ସେ ଖାଲି ସ୍ଥିର ହୋଇ ଗୋଟିଏ ସ୍ଥାନରେ ରହିଥାଏ ଟ୍ରାନ୍ସଫର୍ମର। ତାପରେ ମୋଟର ହେଇଗଲା ଆମର ସଠିକ୍ ଉତ୍ତର। ମୋଟର ହେଉଛି ସେ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଯଦି ଆମେ ସୁଇଚ୍ ଅନ୍ କରିବା, ଫ୍ୟାନ୍ଟି ଘୂର୍ଣ୍ଣନ କରେ, ବୁଲେ। ଯେମିତି ଆପଣ କୁହନ୍ତି ବୁଲେ, ଫ୍ୟାନ୍ଟି ଘୂର୍ଣ୍ଣନ କରେ। ତ ଏଇ ମୋଟରଟି ଆମର ସଠିକ୍ ଉତ୍ତର। ତ ଆପଣ ଜାଣିଥିବେ କ, ଖ, ଗ, ଗ ଆଉ ଯେତିକି ଅପସନ୍ ରହିଲା, ମୁଁ ବି ୱାନ୍ ବାଇ ୱାନ୍ ସବୁ ବୁଝେଇ ଦେଇଛି। ତ ଭିଡ଼ିଓଟି କିଛି ତ୍ରୁଟି ରହିଲା, ଭିଡ଼ିଓକୁ ରିଭ୍ୟୁ କରିକି ଦେଖିପାରିବେ। ଗୋଟେକ ପରେ ଗୋଟେ ଅପସନ୍, ଆପଣଙ୍କୁ ସବୁ ଅପସନ୍କୁ ବୁଝିବାକୁ ପଡ଼ିବ, କେଉଁଠି ଠିକ୍ ଅଛି, କେଉଁଠି କ'ଣ। ସବୁ ଅପସନ୍ ଜାଣିଲେ ଉତ୍ତର ଆପଣ ପାଇପାରିବେ। ତ ଏଇ ଅପସନ୍ର ସଠିକ୍ ଅପସନ୍ଟି ହେଉଛି ମୋଟର। ଠିକ୍ ଅଛି, ଧନ୍ୟବାଦ। ଚ୍ୟାନେଲକୁ ଫଲୋ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମନୋବଳ ବଢ଼ାଇଥାଏ। ଆହୁରି କିଛି ନୂଆ ନୂଆ କଥା ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଧନ୍ୟବାଦ।